ଖର୍ଚ୍ଚ କର କୋଉଥିରେ କର ନହେଲେ ସେ ଯେଉଁ ଡାଏଟ୍ ଇଏ କରୁଛନ୍ତି ତାକୁ ପଚାରେ ଏଇଟା ଆମେ ପିଲାଦିନୁ ଜାଣିଛୁ। ବ୍ରେନ୍ ଫୁଡ୍ ମେଣ୍ଟାଲ ପିସ୍ କଦଳୀ ୟେସ୍। ଆଚ୍ଛା ଆମ ପିଲାଦିନେ କହନ୍ତି ଏ କିଛି ଶୁଣୁନି ଏପଟ ସେପଟ ହେଉଛି ଆଡ଼ବାୟା ଭଳିଆ ହେଉଛି ତାକୁ ସବୁଦିନ କଦଳୀ ଖାଇବାକୁ ଦିଏ। ଆଉ କଞ୍ଚା କଦଳୀଟା ଯେଉଁ ପିଲାମାନେ ବହୁତ ଦୁର୍ବଳ ମାନେ ହାଡ଼ ଫାଡ଼ ଅତି ଇଏ ପ୍ରୋଟିନ୍ କ୍ୟାଲସିୟମ୍ ଅଛି ସେଇଟା ସମସ୍ତେ ଜାଣିଛନ୍ତି। ବ୍ରେନ୍ ଫୁଡ୍ ବୋଲି କେହି ଜାଣିନଥିଲେ। ନ ଜାଣିଥିଲେ ଏମାନେ ଜାଣିନଥିବେ। ଆମ ପିଲାଦିନେ କହନ୍ତି ଆଡ଼ବାୟା ଭଳିଆ ହେଉଛି ତାକୁ ସବୁଦିନ ଗୋଟେ ଯୋଡ଼େ ଲେଖି କଦଳୀ ଖାଇବାକୁ ଦିଅ। ଆମ ସମୟରେ କଦଳୀ ମିଳୁନଥିଲା ଏତେ। ଆଜିକାଲି ଯେତେ ଚାଷ ହେଉଛି ମିଳୁ ତଥାପି ରଖା ହେଉଥିଲା ସେମାନଙ୍କୁ ଦିଆ। ଆମ କାଳିକ କେହି ପାଟିତୁଣ୍ଡ କରୁଥିଲେ ବେଳେବେଳେ ଇଏ କରୁଥିଲେ। ଆଉ ତାଙ୍କର ଟିକେ ଇରାଟିକ୍ ବିହେଭିଅର୍ ଥିଲା। ଘରେ ଗୋଟେ ଜିନିଷ ଥିବ ନେଇକି ଦେଇଦେବ। ଆରେ ଘର ଦରକାର ଜିନିଷଟା ତମେ ନେଇକି କାହାକୁ ଦେଇଦେବ। ନେଇକି ମନ ଇଚ୍ଛା ଖର୍ଚ୍ଚ କରିଦେବେ ତାଙ୍କୁ ଦେବା ପାଇଁ କହନ୍ତି।